ଆସନ୍ତା 15 ତାରିଖରେ ଦେଶ ପାଳିବ 76ତମ ସ୍ୱାଧୀନତା ଦିବସ। ଏଥିପାଇଁ ପୁରା ଦେଶରେ ପ୍ରସ୍ତୁତି ଆରମ୍ଭ ହୋଇଛି, କିନ୍ତୁ କଟକ ନୂଆପଟଣାରେ ଥିବା ଶହୀଦ ପାର୍କରେ ଶହୀଦକୁ ଅଣଦେଖା। କଟକ ମହାନଗର ନିଗମ ପକ୍ଷରୁ ଅଣଦେଖା କରାଯାଉଥିବା ଅଭିଯୋଗ। ପାର୍କରେ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ସମେତ 13 ଜଣ ସ୍ୱାଧୀନତା ସଂଗ୍ରାମୀ ତଥା ମହାପୁରୁଷଙ୍କ ପ୍ରତିମୂର୍ତ୍ତି ରହିଛି। କେଉଁ ପ୍ରତିମୂର୍ତ୍ତିରେ ଲାଇଟ୍ ଜଳୁଛି ତ କେଉଁ ପ୍ରତିମୂର୍ତ୍ତି ଅନ୍ଧାରରେ, କିଛି ପ୍ରତିମୂର୍ତ୍ତିର ପିଣ୍ଡି ମଧ୍ୟ ଭାଙ୍ଗିଗଲାଣି। ପାର୍କ ସଫା ନ ହେବାରୁ ଘାସରେ ଭର୍ତ୍ତି ପୁରା ଅଞ୍ଚଳ। ଏନେଇ ସିଏମ୍ସି କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କଲେ ମଧ୍ୟ କେହି ଧ୍ୟାନ ନ ଦେଉଥିବା ଅଭିଯୋଗ ହୋଇଛି। ସିଏମ୍ସିର ଏଇ ଯେଉଁ କର୍ତ୍ତବ୍ୟ କରିବା କଥା ଏଠି ଏତେ ଅବହେଳା କରିଦେଇଛନ୍ତି। ଶହୀଦ ଯେଉଁ 13 ଜଣ ଆମର ଶହୀଦଙ୍କର ମୂର୍ତ୍ତି ରଖାହୋଇଛି, ତାଙ୍କର ରଙ୍ଗ ଯେଉଁଟା ହେବା କଥା ସେ ରଙ୍ଗ ମଧ୍ୟ ସେଇଟା ଠିକ୍ କରାହେଇନି, ସେଇଟା ଗୋଟେ। ତାପରେ ଏଠି ଜଙ୍ଗଲ ପୁରା କରିଦେଇଛନ୍ତି, ଲାଇଟ୍ ତ ଅଧାରୁ ଅଧା ଲାଇଟ୍ ଜଳୁନାହିଁ। ବାଥରୁମ୍ ଦୁଇଟାରୁ ଗୋଟେ ବାଥରୁମ୍ ନଷ୍ଟ ହୋଇଯାଇଛି, ଯେଉଁ ବୁଢ଼ା ବୁଢ଼ୀମାନେ ଆସୁଛନ୍ତି ସେମାନେ ବାଥରୁମ୍ କରିବା ପାଇଁ ଅସୁବିଧା ହେଉଛି। ଫାଉଣ୍ଟେନ୍ ତ ମାନେ ବିଗତ ଦିନରୁ ଖରାପ ଅଛି, ଯେଉଁଟାକି ତାକୁ ତ ସେମାନେ କରିବି ନ କରିବେ ସମୟ କହିବ, କିନ୍ତୁ ଶହୀଦ ପାର୍କକୁ ଆଉ ସେଇ ପ୍ରକାର ଅବସ୍ଥାରେ ରଖିନାହାନ୍ତି। ଅନ୍ଧାରରେ ଆମେ ଆଉ ବୁଲି ପାରୁନୁ, ଲାଇଟ୍ ଆଉ କିଛି ଜଳୁନି। ଆମେ ଏଠି ସନ୍ଧ୍ୟାବେଳେ ସବୁଦିନ ପିଲାମାନଙ୍କୁ ନେଇକି ଆସୁ, କିନ୍ତୁ ଦେଖୁଛୁ ଯେ ଅଧିକାଂଶ ଲାଇଟ୍ ବି ଜଳୁନି, ଘାସ ସବୁ ଜଙ୍ଗଲ ବି ହେଇଗଲାଣି, କଟାକଟି ହେଉନି। ପିଲାମାନଙ୍କୁ ଏଠି ନଇକି ଆସିବା ପାଇଁ ଆମକୁ ଗୋଟେ ଭୟ ଲାଗିଲାଣି, ଗୋଡ଼ ଫୋଡ଼ ମୋଡ଼ି ହେଇଯାଉଛି, ପିଲାମାନେ ଖେଳି ପାରୁନାହାନ୍ତି ଠିକ୍ସେ। ଦେଶରେ ଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନ ଦେବା ପାଇଁ ଓଡ଼ିଶାର ପ୍ରଥମ ଶହୀଦ ପାର୍କ କଟକରେ 2018ରେ ନିର୍ମାଣ ହୋଇଥିଲା। ବର୍ଷେ କି 2 ବର୍ଷ ରକ୍ଷଣାବେକ୍ଷଣ ଠିକ୍ କରୁଥିଲା ସିଏମ୍ସି, ତାପରେ ଅବହେଳିତ ଅବସ୍ଥାରେ ରହିଛନ୍ତି ବୀରପୁରୁଷମାନେ। ପାର୍କରେ ଥିବା ୱାଟର ଫାଉଣ୍ଟେନ୍ କାମ କରୁନି, ସନ୍ଧ୍ୟାବେଳେ ଅନ୍ଧାର ହେଉଛି, ଘାସ ଫାସ ବଢ଼ିଲାଣି, କଟାକଟି ହେଇନି, ଲାଇଟ୍ ଆଉ ଟିକେ ଦରକାର ହେଉଛି, ଲାଇଟ୍ ଲାଗିନି। ଆଉ ପିଲାମାନେ ବହୁତ ଡରୁଛନ୍ତି, ଚାଲିଲାକୁ ପଡ଼ିଯାଉଛନ୍ତି, ଦୌଡ଼ିଲାକୁ ପଡ଼ିଯାଉଛନ୍ତି, ସେଇପାଇଁ ଆମେ ନେଇକି ପଳାଉଛୁ। ବଡ଼ ବଡ଼ ଘାସ ହେଇଛି, ଘାସ ବି କଟା ହେଉନି। ଶହୀଦମାନଙ୍କର ଟିକେ କଲର୍ ଦରକାର ଅଛି, କେଉଁଠିକି ମାଟି ଫାଟି ମାନେ ଛାଡ଼ି ଯାଇଛି, କେଉଁଠି ସିମେଣ୍ଟ କାମ ଟିକେ ଅଛି, ଏସବୁ କାମକୁ ଆମେ ପର୍ଯ୍ୟାୟକ୍ରମ କରୁଛୁ। ଏଜେନ୍ସିକୁ ଦିଆଯାଇଛି, ମ୍ୟୁନିସିପାଲ ଡାଇରେକ୍ଟର ଡିଲ୍ କରୁନି, ଏଜେନ୍ସି ଜରିଆରେ କରୁଛୁ, ତାଙ୍କୁ ଆମେ ତାଗିଦ କରୁଛୁ ଲାଇଟ୍ ଗୁଡ଼ାକ ସବୁ। ଏବଂ ଏବେ ଘାସ ସଫା କରିବା ପାଇଁ ଆମେ କେତେ ମେସିନ୍ କିଣିଛୁ, ଆମେ ମାନୁଆଲ୍ ବି କରୁଥିଲୁ, ଏବେ ମେସିନ୍ କିଣିଛୁ, କେତେ ମେସିନ୍ ଘାସ ଫାସଟାକୁ ତ୍ୱରାନ୍ୱିତ କରାଯାଉଛି। ଆମେ ଚେଷ୍ଟା କରୁଛୁ ଯେଉଁ ଯେଉଁ ଜାଗାରେ ଟିକେ ଟିକେ ସମସ୍ୟା ଅଛି ତାକୁ ଦୂର କରିବା ପାଇଁ ପଦକ୍ଷେପ ନେଉଛୁ। ସ୍ୱାଧୀନତା ଦିବସକୁ ଆଉ ମାତ୍ର 4 ଦିନ ରହିଲା, ଏଭଳି ସ୍ଥିତିରେ କଟକ ମହାନଗର ନିଗମ କି ପ୍ରକାର ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରାମ୍ୟାନ୍ ଗୌତମ ମହାନ୍ତି, ସୁବ୍ରତ ଦାସଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।